ଆଜି ଆମେ ପାଚିଲା କଲରା ଆଉ କଞ୍ଚା କଲରା ଉଭୟକୁ ମିଶାଇ ଏକ ରେସିପି ପ୍ରସ୍ତୁତ କରିବା। ଆମେ ସାଧାରଣତଃ ପାଚିଲା କଲରାକୁ ଫୋପାଡ଼ି ଦେଉ, କିନ୍ତୁ ମୁଁ ଆଜି ଉଭୟକୁ ମିଶାଇ ଏକ ରେସିପି ପ୍ରସ୍ତୁତ କରିବି। ଏହାକୁ ଆପଣ ଭାତ, ରୁଟି ଉଭୟ ସହ ଖାଇପାରିବେ ଆଉ କମ୍ ପିତା ବି ଲାଗିଥାଏ। ଚାଲନ୍ତୁ ଦେଖିନେବା ତାକୁ କେମିତି ପ୍ରସ୍ତୁତ କରାଯାଏ। ହାଇ ଫ୍ରେଣ୍ଡସ୍, ୱେଲକମ୍ ଟୁ ଲକ୍ସିତାସ୍ ଫୁଡ୍ ୱାର୍ଲ୍ଡ। ମୁଁ ଏଠାରେ 250 ଗ୍ରାମ ପାଚିଲା ଆଉ କଞ୍ଚା କଲରା ମିଶାଇ ନେଇଛି। 3ଟି ଛୋଟ ସାଇଜ୍ର ଆଳୁ ନେଇଛି। ଗୋଟେ ରସୁଣକୁ ନେଇଛି। 2ଟି ଛୋଟ ପିଆଜ ନେଇଛି। 5ଟି ପାଚିଲା ଲଙ୍କା ନେଇଛି। ଗୋଟା ସୋରିଷ 1 ଚାମଚ ନେଇଛି। ଜିରା 1 ଚାମଚ ନେଇଛି। ଜିରା ସୋରିଷ ମିଶାଇ ଏକ ପେଷ୍ଟ ବନେଇବା। ସେଥିପାଇଁ ମୁଁ ପ୍ରଥମେ ସୋରିଷ ଓ ଜିରାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ପାଣିରେ ବତୁରେଇ ନେଉଛି। ପାଚିଲା ଲଙ୍କା ମଧ୍ୟ ସେଥିରେ ପକେଇଦେବି। ମୁଁ ଏଠାରେ କଲରା ଏବଂ ଆଳୁକୁ ଭଲ ଭାବରେ ଧୋଇ ଏମିତି କାଟି ନେଇଛି। ମସଲା ପ୍ରସ୍ତୁତ ପାଇଁ ମୁଁ ଗୋଟେ ବ୍ଲେଣ୍ଡିଂ ଜାରରେ ଭିଜାଇ ରଖିଥିବା ଜିରା, ସୋରିଷ ଏବଂ ଲଙ୍କାକୁ ଦେଇଦେବି। ରସୁଣ ଏବଂ ପିଆଜକୁ ଭଲ ଭାବରେ ଚୋପା ଛଡ଼ାଇ କାଟି ରଖିଛି, ସେଗୁଡ଼ାକୁ ମଧ୍ୟ ଦେଇଦେବା। ୟାର ଗୋଟେ ଭଲ ପେଷ୍ଟ ବନେଇ ନେବା। ପେଷ୍ଟ ଆମର ରେଡ଼ି ହୋଇଯାଇଛି। ବର୍ତ୍ତମାନ ରୋଷେଇ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। କଡ଼େଇ ଗରମ ହୋଇଗଲା ପରେ ସେଥିରେ 2 ଚାମଚ ତେଲ ଦେଇଦେବା। କାଟି ରଖିଥିବା ଆଳୁ ଏବଂ କଲରାକୁ ଦେଇଦେବା। ଆବଶ୍ୟକ ଅନୁସାରେ ଲୁଣ ଏବଂ 1/2 ଚାମଚ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ଭାଜି ନେବା। କଲରାକୁ ଯେତେ ଅଧିକ ଭାଜିବା ତାହା ପିତା କମ୍ ଲାଗିଥାଏ। ମୁଁ ଏଠାରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଲିଡ୍ କଭର୍ କରିନେଉଛି। 10 ମିନିଟ୍ ପରେ କଭର୍ ବାହାର କରି ଆଉ ଥରେ ଭଲ ଭାବରେ ଘାଣ୍ଟି ନେବା। ଭଜା ଆମର 50% ସିଝି ଆସିଲାଣି। ମୁଁ ଏଠାରେ ଆଉ 5 ମିନିଟ୍ କଭର୍ କରି ସିଝାଇ ନେଉଛି। 5 ମିନିଟ୍ ହୋଇଗଲା। ବର୍ତ୍ତମାନ ଭଜାକୁ ଭଲ ଭାବରେ ଘାଣ୍ଟି ନେବା। 80% ଭଜା ଆମର ସିଝିଗଲାଣି। ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ କଭର୍ ବାହାର କରି କଲରାକୁ ଭାଜି ନେବା। କଲରା ଆମର ଭଲ ଭାବରେ ଭାଜି ହୋଇଗଲାଣି। ଏହି ସମୟରେ ରଖିଥିବା ପେଷ୍ଟକୁ ଦେଇଦେବା। ମସଲାକୁ ଭଲ ଭାବରେ ଭଜା ସହ ମିଶାଇ ନେବା। 2ରୁ 3 ଚାମଚ ପାଣି ଦେଇ ଭଲ ଭାବରେ ଘାଣ୍ଟି ନେବା। ମସଲାର କଞ୍ଚା ବାସ୍ନା ଯିବା ପାଇଁ ମୁଁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ସିଝାଇ ନେଇଛି। ଦଶ ମିନିଟ୍ ହୋଇଗଲାଣି। ମସଲାର କଞ୍ଚା ସ୍ମେଲ୍ ବାହାରିଗଲାଣି ଏବଂ ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି।
ତରକାରୀରେ ରାଗ ଯଦି କମ୍ ଥାଏ ଏହି ସମୟରେ ଆପଣ ଚିଲି ପାଉଡ଼ର ଆଡ଼୍ କରିପାରିବେ। ମୁଁ ଏଠାରେ ହାଫ୍ ଚାମଚ ଚିଲି ପାଉଡ଼ର ନେଇଛି ଏବଂ ତାକୁ ଭଲ ଭାବରେ ଘାଣ୍ଟି ନେଇଛି। ଏମିତି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ବର୍ତ୍ତମାନ ଆମର କଲରା ଆଳୁ ବେସର ପ୍ରସ୍ତୁତ ହୋଇଯାଇଛି। ଏହାକୁ ଆପଣ ଗରମ ଭାତରେ ଖାଇପାରିବେ ଏବଂ ରୁଟି ସହ ମଧ୍ୟ ଖାଇପାରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।